ଚାଲନ୍ତୁ ଆଜି ବନେଇବା ମୁଢି ମୁଆଁ ଯୋଉଟା କି ପିଲାଙ୍କଠୁ ବଡ ସମସ୍ତଙ୍କୁ ପସନ୍ଦ ଆସେ। ଏଇଟା ମୋର ବି ବହୁତ ପସନ୍ଦ, ଖାସ କରି ମୋ ମମିଙ୍କ ହାତର। କାହିଁକି ନା ସେ ଏହାକୁ ଏତେ ବଢିଆ ବନାନ୍ତି ଯେ ମତେ ବହୁତ ଭଲ ଲାଗେ ତାଙ୍କ ହାତର ମୁଆଁ ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଆଜି ସେଇ ରେସିପିଟି ହିଁ ସେୟାର କରିବି ଯୋଉଟା କି ମୋ ମମି ବନାନ୍ତି, ଯେମିତି ୱେରେ ବନାନ୍ତି ଆଉ ମୁଁ ତାଙ୍କଠୁ ଯେମିତି ଶିଖିଛି ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ଏଇଟା ବନେଇବା ବହୁତ ଇଜି ଆଉ ଫଟାଫଟ ବି ବନି ଯାଇଥାଏ, କିନ୍ତୁ କିଛିଟା ଟ୍ରିକ୍ ଅଛି ଯୋଉ ଟ୍ରିକ୍ ରେ କି ଆପଣ ବନେଇଲେ ଆପଣଙ୍କ ମୁଆଁ ବହୁତ ଭଲ ବନିବ। ତ ଚାଲନ୍ତୁ ସେଥିପାଇଁ ମୁଁ ଏଠାରେ କଣ କରିଛି, ଅଧ କପ ର କଞ୍ଚା ବାଦାମ ନେଇଛି ଆଉ ଏହାକୁ ଲୋ ଫ୍ଲେମ ରେ 5 ରୁ 7 ମିନିଟ ପର୍ଯ୍ୟନ୍ତ ଭାଜି ନେଇଛି। ଏହା ଯେତେବେଳେ ଥଣ୍ଡା ହେଇଯିବ ଆର ଚୋପାକୁ ଆମେ ବାହାର କରି ନବା। ପୁଣି ସେଇ କଡେଇରେ ହିଁ ମୁଁ ଏଠାରେ ଅଧ ଚାମଚ ଘିଅ ନେଇଛି ଆଉ ଗୋଟେ ଫାଳ ନଡିଆକୁ ମୁଁ ଏଠାରେ ଛୋଟ ଛୋଟ କରି ଖଣ୍ଡ କରି ନେଇଛି ଆଉ ଏହିଭଳି ଲମ୍ବା ଲମ୍ବା ମଧ୍ୟ ଟିକେ କାଟି ନେଇଛି। ଏହି ନଡିଆ ଗୁଡିକୁ ମଧ୍ୟ ଆମେ ଲୋ ଫ୍ଲେମ ରେ ହିଁ 5 ରୁ 6 ମିନିଟ ପର୍ଯ୍ୟନ୍ତ ଭାଜିବା। ଏଠାରେ ଆପଣ ନଡିଆକୁ ଜମା ଅଧିକା ବ୍ରାଉନ କରିବେନି, ନହେଲେ ନଡିଆ ଆପଣଙ୍କୁ ପିତା ଲାଗିବ। ଆପଣ ଯଦି ନଡିଆ ଖାଉନଥିବେ ତାହେଲେ ଆପଣ ଏହାକୁ ସ୍କିପ କରି ନେଇ ପାରିବେ। ତ ଏଠାରେ ମୁଁ ସେମ୍ କଡେଇରେ ହିଁ କିଛି କାଜୁ ନେଇଛି, ତାକୁ ମଧ୍ୟ ଲୋ ଫ୍ଲେମ ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଏହାପରେ ଆସିଲା ଆମର ଫାର୍ଷ୍ଟ ଟ୍ରିକ୍ ଯୋଉଟା କି ମୁଢି ଆଉ ଗୁଡର ମେଜରମେଣ୍ଟ। ମୁଁ ଏଠାରେ 3 କପ ମୁଢି ନେଇଛି ଆଉ 1 କପ ଗୁଡ ନେଇଛି। ଏଇଟା ହଉଛି ତାର ପରଫେକ୍ଟ ମେଜରମେଣ୍ଟ, ଯୋଉଟା କି ଆପଣ ଯେତେ ବି ନଉଛନ୍ତି, ଯଦି 6 କପ ମୁଢି ନେବେ ଆପଣ 2 କପ ଗୁଡ ନିଅନ୍ତୁ, ଯେତେ ଆପଣ ଗୁଡ ନେବେ ତାର 3 ଗୁଣ ମୁଢି ନେବେ। ତ ଆମେ ଏଠାରେ ଗୋଟେ କଢେଇରେ କିଛି ପାଣି ଦେଇଦବା, ତାପରେ ଆମେ ଯେତିକି ମେଜରମେଣ୍ଟ ର ଗୁଡ ରଖିଥିଲେ ତାକୁ ଆମେ ପକେଇ ନବା। ଆପଣ ଏଠାରେ ଭଲ କ୍ୱାଲିଟିର ଗୁଡ ୟୁଜ କରନ୍ତୁ। ଆଗରେ ତ ହାଣ୍ଡିରେ ଗୁଡ ଆସୁଥିଲା ଯୋଉଥିରେ କି ମୁଆଁ ଭଲ ବନୁଥିଲା, ଏବେ ତ ଆଉ ଆସୁନି। ଆପଣ ଟିକେ ପାଣିଆ ଗୁଡ ନିଅନ୍ତୁ, ଯୋଉ ପାଉଡର ଆସୁଛି ସେଇଟା ନିଅନ୍ତୁନି। ତ ଆମେ ଏଠାରେ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ ରେ ଛାଡିଦବା। ଯେତେବେଳେ କି ଏହା ପୁରା ମେଲ୍ଟ ହେଇଯିବ ପାଣିରେ ଆଉ ଏମିତି ବବଲ ଆସିବା ଦେଖାଯିବ, ସେଥିରେ ଆମେ 4 ରୁ 5ଟି ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ପକେଇ ନବା। ତା ସାଙ୍ଗେ ସାଙ୍ଗେ ଭାଜି ଆଗରୁ ରଖିଛେ ଯୋଉ ବାଦାମ ଆଉ ନଡିଆ ଆଉ କାଜୁକୁ ଏଠାରେ ପକେଇ ନବା। ଏଠାରେ ଆଉ ଗୋଟେ ଟ୍ରିକ୍ ହଉଛି, ଆପଣ ମାନେ ଜାଣିବେ କେମିତି ଗୁଡଟିର ପାଗ ହେଇଗଲା। ତ ଆପଣ କଣ କରିବେ, ଏମିତି ଗିନାରେ କିଛି ପାଣି ନେଇଯିବେ ଆଉ ଆପଣଙ୍କର ଗୁଡର ପାଗକୁ ଏଥିରେ କିଛି ପକେଇବେ। ଯଦି ଆପଣଙ୍କୁ ଲାଗିଲା ଯେ ଏଇଟା ଟିକେ ମାନେ ହାର୍ଡ ଲାଗୁଛି ଆଉ ଆପଣଙ୍କୁ ଲାଗୁଛି ଯେ ଆପଣ ଯୋଉ ସେପ ବି ଦେଇପାରିବେ, ସେତେବେଳେ ଜାଣିବେ କି ଆପଣଙ୍କ ଗୁଡର ପାଗ ହେଇଗଲା ଆଉ ଏବେ ମୁଢି ପକେଇ ପାରିବା ଆମେ ଏବେ। ତ ଆମର ଏବେ ପାଗ ତ ହେଇଗଲାଣି, ପୁରା ହାର୍ଡ ଲାଗୁଛି ଏବେ। ମୁଁ ଦେଖନ୍ତୁ ଏବେ ଚେକ୍ କଲି, ଏଇଟା ପୁରା ପୁରି ଗୋଲ ବି ହେଇଯାଉଛି ଆଉ ହାତରେ ଚିପକୁନି ମଧ୍ୟ। ତ ଏବେ ଆମେ ଯୋଉ ମେଜରମେଣ୍ଟ ହିସାବରେ ଆମେ ରଖିଥିଲେ 3 ଗିନା ମୁଢି, ଏହାକୁ ପକେଇ ନବା ଆଉ ଏହାକୁ ଭଲ ଭାବେ ଘାଣ୍ଟି ନବା, ଯେମିତି କି ସବୁ ଗୁଡ କଣ ହବ ନା ମୁଢିରେ ଲାଗିବ, ମାନେ ପୁରା ପୁରି ଭଲ ଭାବେ ମିଶେଇବେ। ଆଉ ଏଥିରେ କଣ କରିବେ, ଶେଷରେ ଘାଣ୍ଟିଲା ପରେ 1 ଚାମଚ ଘିଅ ପକେଇଦେବେ। ଘିଅ ପକେଇଲେ କଣ ହବ, ଆପଣ ମାନେ ଯେତେବେଳେ ଖାଇବେ ଏହା ମାନେ ସ୍ମେଲ ଆର ବହୁତ ଭଲ ଆସିବ ଆଉ ଖାଇବା ପାଇଁ ଟିକେ ଭଲ ଲାଗିବ। ତ ଏବେ ଏହାକୁ ଭଲ ଭାବେ ମିଶେଇ ନେଲା ପରେ ଏବେ ଏହାର କାମ ହଉଛି, ଆମେ ଏହାକୁ ଏବେ ମୁଆଁ ବନେଇବା ଆର, ମାନେ ଏହାକୁ ସେପ ଦେଇଦବା ଗୋଲ ଗୋଲ ର। ତ ଚାଲନ୍ତୁ ପ୍ରଥମେ ଆମେ କଣ କରିବା, ହାତରେ କିଛି ପାଣି ନେଇଯିବା। ଆପଣ ଅନ୍ୟ ସବୁଥିରେ ଘିଅ ନଉଥିବେ, କିନ୍ତୁ ମୁଆଁ ବନେଇଲା ସମୟରେ ଆପଣ ହାତରେ ପାଣି ଲଗେଇବେ। ପାଣି ଲଗେଇ ନେଲା ପରେ ଏହାକୁ ଗରମା ଗରମ ହିଁ ବନେଇବା ପାଇଁ ପଡିଥାଏ, ଥଣ୍ଡା ହେଇଗଲେ ଏଇଟା ହୁଏନି ଆଉ। ତ ସେଥିପାଇଁ ଆମେ ହାତରେ ପାଣି ନେଲା ପରେ ଏଥିରୁ କିଛି ନେଇ ଏଭଳି ହାତର ପାପୁଲି ସାହାଯ୍ୟରେ ଏହାକୁ ଗୋଲ ଗୋଲ ସେପ ଦେଇ ନବା। ଏଇଭଳି ଭାବେ ଆମେ ସବୁ ଗୁଡାକ ବନେଇ ନବା। ଯଦି ଆପଣ ମାନେ ଏଇଭଳି ଗରମ ଗରମ ବନେଇ ପାରୁନାହାନ୍ତି, ତାହେଲେ ମୁଁ ଆଉ ଗୋଟେ ବି ଶୈଳୀ ଆପଣ ମାନଙ୍କୁ କହିବି, ଆପଣ ମାନେ ଇଜିଲି ଏଥିରେ ବି ବନେଇ ପାରିବେ। ତ ପ୍ରଥମେ ଆମେ କଣ କରିବା, ଗୋଟେ କେକ୍ ଟିନ୍ ନେଇଯିବା। ତ ସେଥିରେ ଆମେ ଚାରିପଟେ ତାର ଘିଅ ଲଗେଇ ନବା। ତ ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ ମାନେ ଗୋଟେ ଛୋଟ ପ୍ଲେଟ ରେ ବି ବନେଇ ପାରିବେ। ଛୋଟ ପ୍ଲେଟ ରେ ବି ଆପଣ ଏଇଭଳି ହିଁ ଘିଅ ଲଗେଇବେ ଆଉ ଏହାକୁ ଗରମ ଗରମ ଥିବା ସମୟରେ ହିଁ ଏଥିରେ ପକେଇ ନେବେ। ଦେଖନ୍ତୁ ମୁଁ ଏଥିରେ କିଛି ନଡିଆ ବାସ୍ ଦେଇ ଦେଇଛି, କିଛି ଏହାର ଲୁକ୍ ଭଲ ଆସିବ ବୋଲି। ତ ଆପଣ ମାନେ ଏହା ପରେ ଘିଅ ଲଗେଇଲା ପରେ ଏଥିରେ ଆମେ ବନେଇଥିବା ଗୁଡ ଆଉ ମୁଢିକୁ ଏଥିରେ ପକେଇ ନବା ଆଉ ଭଲ ଭାବେ ଏହାକୁ ପ୍ରେସ କରି ନବା। ଆପଣ ମାନେ ଗ୍ଲାସ ର ପଛପଟେ ବି ଏହାକୁ ପ୍ରେସ କରିପାରିବେ। ଆଉ ମୁଁ ଏଠାରେ କିଛି ପାଣି ହାତ ହିଁ ଏହାକୁ ପ୍ରେସ କରି ନେଇଛି, ଯୋଉଥିରେ କି ଏଇଟା ପୁରା ସେଟ ହେଇଯିବ ବୋଲି। ଏହାକୁ ଆପଣ ମାନେ ଭଲ ଭାବେ ପ୍ରେସ କରିବେ, ନହେଲେ
मुआटी बाहर कला बेले बहुत असुविधा हबो और भांगी जिवो। तो आमे प्रेस कला परे एहाकू किछि समय पई ठंडा हबा पई छाडी दबा तापरे आमे एहाकू बाहर करिबा। ମୁଁ ଏହାକୁ 10 ରୁ 15 ମିନିଟ ପାଇଁ ଥଣ୍ଡା ହେବା ପାଇଁ ଛାଡି ଦେଇଥିଲି। ଦେଖନ୍ତୁ ଏବେ ପୁରା ଏହା ଥଣ୍ଡା ହେଇଗଲାଣି। ଆଉ ଆମର ଦେଖନ୍ତୁ ଯୋଉ ଗୋଲ ଗୋଲ ଆମେ ଲଡୁ ସେପ ର ମୁଆଁ ବନେଇଥିଲେ ସେଇଟା ବି ପୁରା ପରଫେକ୍ଟ ବନିଛି ଆଉ ପୁରା ହାର୍ଡ ବନିଛି। ଏବେ ଆମେ ଚାଲନ୍ତୁ କେକ୍ ଟିନ ରେ ଯୋଉ ପକେଇଥିଲେ ମୁଢି ମୁଆଁ ତାକୁ ବାହାର କରି ନବା। ମୁଁ ଏହାକୁ ଆପଣ ମାନେ ଯେମିତି କେକ୍ ବାହାର କରୁଛନ୍ତି ଠିକ ସେଇଭଳି ଏହାକୁ ବାହାର କରି ନେଇଛି। ଆପଣ ମାନେ ଯଦି ପ୍ଲେଟ ରେ ପକେଇଛନ୍ତି ତାହେଲେ ବି ଆପଣ ମାନେ ଏହାକୁ ଓଲଟି ବାହାର କରି ନେବେ। ଏହା ଥଣ୍ଡା ହେଲା ପରେ ବହୁତ ଇଜିଲି ବାହାରି ଯାଇଥାଏ। ତ ଦେଖନ୍ତୁ ମୁଁ ଏଇଭଳି ଭାବେ ୟାକୁ ଓଲଟେଇ ନେଇ ବାହାର କରି ନେଇଛି। ପୁରା ଏହା ପୁରା ଭଲସେ ବାହାରିଛି ଆଉ ଜମାରୁ ଭାଙ୍ଗି ନାହିଁ। ଆପଣ ମାନେ ଏଇ ଦିଟା ଶୈଳୀରୁ ଆପଣ ମାନଙ୍କୁ ଯୋଉଟା ଭଲ ଲାଗୁଛି ଆପଣ ମାନେ ସେଇ ପ୍ରଣାଳୀରେ ବନାନ୍ତୁ। ଦିଟା ଯାକର ଟେଷ୍ଟ ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏଇ ମୁଆଁ ଟା। ଖାସ କରି ଶୀତ ଦିନରେ ଖାଇବାକୁ ବହୁତ ଭଲ ଲାଗିଥାଏ ଏଇ ମୁଆଁ ଟା। ଆପଣ ମାନେ ବି ଆପଣ ମାନଙ୍କ ଘରେ ଏହାକୁ ଟ୍ରାଏ କରନ୍ତୁ। ଆପଣ ମାନଙ୍କ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏଇ ମୁଆଁଟିକୁ ଆପଣ ମାନେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରଖି ଖାଇ ପାରିବେ। ଆଉ ଯଦି ଆପଣ ମାନଙ୍କୁ ମୋର ଭିଡିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ନେଇ ଆସିବି ଆପଣ ମାନଙ୍କ ସହ ନୂଆ ଗୋଟେ ରେସିପି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।